ଯେତେବେଳେ ସିଏ ପାଣି ମାନେ ପୁଣି ବୁଡ଼ିକି ଉଠିଲା ବେଳକୁ ଆଜ୍ଞା ସୋ ତୋଡ଼ ଟାଣିଲା ତାକୁ 3 ଜଣ ଯେତେବେଳେ ତାକୁ ଅଟକେଇଛନ୍ତି ଆଉ ସେ ମାନେ କାବୁ ପାଇଲାନି କାହାର ଆପଣ ଜାଣିପାରିଲେନି ନା କିଛି ମାନେ ଜାଣିପାରିଲୁନି ଗଣ୍ଡ ଧିଅ ରହିଲା ବେଳକୁ ଆମେ ଡେଇଁଆ ଗଲା ବେଳକୁ ଜଣେ ବାବୁ କହିଲେ ଏ ଜାଗାରେ କେହି ରହିବେନି ତମେ ବି ଯାଉଛ ତମେ ରହିଯିବ ମୁଁ ମାନେ ମୋତେ ବ୍ରେକ୍ କରିଦେଲା ତାପରେ ସେଇଠି ଡୁବିଗଲା ସବା ଲାଷ୍ଟ ମାନେ ଆସିଛି ମାନେ ସମସ୍ତେ ଗାଧେଇ ସାରିଲେଣି ସେ ଗାଧେଇବାକୁ ମାନେ ପଶିଲା ଗାଧେଇ ସାରିଲା ପାଣି ଆଣିବାକୁ ଯାଇଛି କାନ୍ଧରେ ଆଉ 3 ଜଣ ଅଛନ୍ତି ଆଉ ଜଣେ ଯାଇଛି ପାଣି ନେବାକୁ ସିଏ ଆଜ୍ଞା ମାନେ ଉବୁଟୁବୁ ହେଇଗଲା ତାକୁ ସିଏ ଅଟକେଇଲା ବେଳକୁ ମାନେ ଅଲଗା 2 ଜଣ ଅଟକେଇଲା ବେଳକୁ ଇଏ ତା ପଛକୁ ଥିଲା ଇଏ ବି ତା ମନକୁ ଚାଲିଲା ନାଇଁ କିଛି ନାହିଁ ଆମେ ଉପରେ ଅଛୁ ପୁରା ଆମେ ଉପରେ ଛିଡ଼ା ହେଇଛି ହେଉଛି ମାନେ ଗାଛ ଆମେ ଦେଖୁଛୁ ଗାଧଉଛୁ ନା ତା ଭିତରେ ମାନେ ସ୍ରୋତଟା ଟାଣି ନେଲା ଯେତେବେଳେ ଆଜ୍ଞା ଆଜ୍ଞା ଭଉଁରୀ ପାହାଡ଼କୁ ଟାଣି ନେଲା ଖୋଜାଖୋଜି କେହି ଖୋଜିବେ ଡେଇଁଛନ୍ତି ଯେଉଁ 4-5 ଜଣ କେହି ପାରିଲେନି ସେମାନେ ବି ହେଉଛି ମାନେ ପାଣି ପିଇ ଯାଇଛନ୍ତି ଆଜ୍ଞା ଆଜ୍ଞା ଗଣ୍ଡ ପୁରା ଏକଦମ ଗଣ୍ଡଟା ମାନେ ଠିକ୍ ଟର୍ଣ୍ଣିଂ ମୁହଁଟା ପୁରା ଆଉ ଜଣେ ଯେ ଉଦ୍ଧାର ହେଇଗଲା ତାର ଅବସ୍ଥା ଭଲ ଅଛି ହଁ ସେ ପୁରା କ୍ଲିନ୍ ତାର କିଛି ନଥିଲା ବାଉଙ୍ଗି ହେଉଛି ବାଉଙ୍ଗି କ'ଣ ଥିଲା ନୋଟା ନା ଯେଉଁ ଗଡ଼ୁ ନେଇଥିଲା ପାଣି ସେ ପାଣି ପାଣି ଚାଲିଗଲା ଅବୟ ତ ବର୍ତ୍ତମାନ ଆସିଲେ ତ ଆମେ ବହୁତ ସମୟ ହେଲାଣି ମାନେ ଫୋନ୍ କଲୁ ସେ ଆସିଲେ 1.5 ଘଣ୍ଟା ପରେ 1.5 ଘଣ୍ଟା ପରେ ଆସିଲା ପରେ ଆଉ ଖୋଜୁଛନ୍ତି ତ ଚାଲିଛି ନାଇଁ ତାଙ୍କୁ ସବୁ ବନ୍ଦ କରିବା ତାଙ୍କୁ ସବୁ ଏସବୁ ଜିନିଷ ବନ୍ଦ କରିବା ବ୍ୟାନ୍ କରିବା ମାନେ ପାଣିରେ ଆସିକିନି ଗାଧେଇବା ଭରା ନଈରେ ଲାଗୁଛି ଗୋଟେ ସମୟ ଆସିଲାଣି ଯେ ସେଇଠି ବୁଡ଼ିବ ସେଇଠୁ ପାଣି ଉଠିବ ଆଉ କେଉଁ ଜାଗାକୁ ତମେ ଯାଇପାରିବ ନାଇଁ ସେଇ ସମୟ ଗୋଟେ ଆସିଲାଣି ଏମିତି କରିବାକୁ ପଡ଼ିବ ଏଇଟା କରିବାକୁ ପଡ଼ିବ ନହେଲେ ହେବ ନାହିଁ ଏଇଟା ଗୋଟେ ବାରିକେଡ଼ ହେଉଛି ଦେଇକି ପ୍ରୋଟେକ୍ସନ୍ ଦେଇକିନି ଏତିକି ଭିତରେ ହେଉଛି ରହିବେ ଏଇଠୁ ବୁଡ଼େଇବେ ପାଣି ନେଇକିନି ଯିବେ ବାସ୍ ବାରିକେଡ଼ ରହିଥିବ ସେଇ ଗୋଟେ ଦରକାର ଆଉ ତା ବିନା କିଛି ନାହିଁ ନହେଲେ ଏମିତି ଚାଲିଥିବ ଯେଉଁ ଯୋଡ଼ିଏ 3ଟି ଜାଗା ହେଉଛି ପିଲାମାନେ ଯାଇକି ପାଣି ନେବାକୁ ଯାଉଛନ୍ତି ତାଙ୍କ ପାଇଁ ଗୋଟେ ଦରକାର କେତେ ବୟସ କେତେ ହେଇଥିଲା ତାକୁ 25 ବର୍ଷ 23 ବର୍ଷ ଆଜ୍ଞା ସବୁ ଯୁବକମାନେ ରବିବାର ଗୋଟେ ହେଇଥିଲା ଭୁବନେଶ୍ୱରରେ ସେମିତି ଏଇ ଗଡ଼ଗଡ଼ିଆ ଘାଟରେ ତାର ଆଜି ପର୍ଯ୍ୟନ୍ତ ମିଳିଲା ପିଲାମାନଙ୍କୁ ତ କହିବା କରିବା ସବୁ ଜିନିଷ ଆକଟ କରି ରହିଲୁ ଆମେ ମାନେ ଛିଡ଼ା ହେଇଛୁ 50 ଫୁଟ ଦୂରରେ ସେମାନେ ତଳେ ଅଛନ୍ତି ତଥାପି ଦେଖନ୍ତୁ ପାଣିରେ ପଶିକି ଯାଇଛି ଆଉ କ'ଣ